ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବୋଧେଇ ଗ୍ରାମ ପଞ୍ଚାୟତର ବିକିପୁର ଗ୍ରାମରେ ବୀର ସନ୍ତାନ ପ୍ରସବିନୀ ମା ଜାନକୀ ସାହାଣୀଙ୍କୁ ପୂର୍ବତନ ସୈନିକ ପରିବାର ଜଗତସିଂହପୁରର ସମସ୍ତ ସଦସ୍ୟ, ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, ସାହିତ୍ୟିକ ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ସାହାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏନେଇ ଆୟୋଜିତ ସ୍ମୃତି ସଭାରେ ବୋଧେଇ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୋତେ ତ କହି ପାରୁନାହାନ୍ତି, କିନ୍ତୁ ଏହା ହିଁ ସତ୍ୟ ଯେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଇହ ସଂସାରେ ବହୁ ଦୁସ୍ତରେ କୃପୟା ପାରେ ପହି ମୁରାରେ। ଏ ସଂସାରଟା ବହୁତ ଦୁଃଖମୟ। ତେଣୁ ଏ ସଂସାରରୁ ପାରି ହେବା ପାଇଁ ଆମେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। କେବେ ଶୀତ ସକାଳର କଅଁଳ ଖରାର ସ୍ମୃତି ତ କେବେ ଛାଇ ମାରୁଥିବା ପବନ ବେଳେ ଶୀତଳ ପବନର ସ୍ମୃତି। ତେଣୁ ସ୍ମୃତିକୁ କେବେ ଚାହିଁଲେ ବି ଫୋପାଡ଼ି ପାରେ ନାହିଁ। ତେଣୁ ସେଥିପାଇଁ କୁହାଯାଏ ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗିଲେ ଅବାସି ପାଆନ୍ତା ନିସ୍ତାର। ଭାବକୁ ନିକଟ ଅଭାବକୁ ଦୂର, ଯେତେ ଦୂରେ ପତ୍ର ଥିଲେରେ ନବୀନା, ଯେ ଯାହାର ସେ ତାହାର। ତେଣୁ ସେ ଯେତେ ଦୂରରେ ଥିଲେ ମଧ୍ୟ ମୁଁ ଏତିକି କହିବି ତାଙ୍କ ଆଶୀର୍ବାଦ ତାଙ୍କ ପିଲାମାନଙ୍କ ଉପରେ ସଦା ସର୍ବଦା ରହିଥିବ। ମା ବିଷୟରେ ମୁଁ କହୁଛି, ଯାହାକୁ ମୁଁ ଡାକେ ଦିଟା ଲେଟର ଭିତରେ ବୋଉ। ସେ ବୋଉ ମୋ ପାଇଁ ଏତେ ପରିବ୍ୟାପ୍ତ ଏବଂ ସେ ମୋତେ ଏତେ ଶକ୍ତି ଦେଇଛି ଯେ ମୁଁ ଭାବେ ନା କେବେ ମୁଁ ଦୁନିଆରେ କେବେ କାହାଠୁ ହାରିବି। ପୂର୍ବତନ ସୈନିକ ପରିବାର ଜଗତସିଂହପୁର ଜିଲ୍ଲାର ସଭାପତି ସୁଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଚନ୍ଦ୍ର ଦାସ ଏବଂ ବହୁ ବକ୍ତାମାନେ ସ୍ୱର୍ଗତ ଜାନକୀ ସାହାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ସ୍ମୃତିଚାରଣ କରିଥିଲେ। ଜଗତସିଂହପୁରରୁ ଶ୍ରୀବତ୍ସ ପାଢ଼ୀ, ଓଡ଼ିଆ ଲାଇଭ୍।